ଶ୍ରୀକ୍ଷେତ୍ରର ପରମ୍ପରା ବହୁ ପୁରୁଣା। ଏହିପରି ଏକ ପୁରୁଣା ପରମ୍ପରା ହେଉଛି ନାଗା ଉପାସନା। ପ୍ରାଚୀନ ସମୟରୁ ଶ୍ରୀମନ୍ଦିର ସୁରକ୍ଷା ପାଇଁ ବିଭିନ୍ନ ଜାଗା ଆଖଡ଼ା ରହିଥିବା ବେଳେ ସେଠାରେ ନାଗା ସାଧୁମାନେ ଅବସ୍ଥାନ କରୁଥିଲେ। ସେହି ସମୟରୁ ଶ୍ରୀକ୍ଷେତ୍ରରେ ନାଗା ଉପାସନା ଚାଲିଆସୁଛି। ବନଦୁର୍ଗା ମନ୍ତ୍ରରେ ଏହି ନାଗା ଉପାସନା କରାଯାଏ। ମହାସପ୍ତମୀ, ମହାଷ୍ଟମୀ, ମହାନବମୀ ଓ ବିଜୟାଦଶମୀ ଏହି ଚାରି ଦିନ ଧରି ନାଗା ମୂର୍ତ୍ତିଙ୍କୁ ଶ୍ରୀକ୍ଷେତ୍ରରେ ପୂଜା କରାଯାଉଥିବା ବେଳେ ଏକାଦଶୀ ତିଥିରେ ବିସର୍ଜନ କରିବାର ପରମ୍ପରା ରହିଛି। ନାଗା ଉପାସନା ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ରତା ବହନ କରେ। ବୀରପୁରୁଷ ଠାଣିରେ ଏହି ନାଗା ପୂଜା ପରମ୍ପରା ଶ୍ରୀକ୍ଷେତ୍ରର ଜାଗା ଆଖଡ଼ା ସହ ଜଡ଼ିତ ବୋଲି ଗବେଷକ ମତ ଦିଅନ୍ତି। ମହାପ୍ରଭୁ ନିଜେ ଶ୍ରୀକ୍ଷେତ୍ରରେ ନାଗାର୍ଜୁନ ବେଶ ହୁଅନ୍ତି ଏବଂ ଏ ଯେଉଁ ନାଗାର୍ଜୁନ ବେଶ ହେଇଛି ଏହାର ମୋତେ ଅନୁମାନ ହୁଏ ଯେତେବେଳେ ଶ୍ରୀ ରାମାନନ୍ଦୀ ସମ୍ପ୍ରଦାୟର ରାମାନନ୍ଦାଚାର୍ଯ୍ୟ ଏଠିକି ଆସିଲେ ଏବଂ ସେ ମଠ ମନ୍ଦିରର ସୁରକ୍ଷା ପାଇଁ ନାଗା ସାଧୁମାନଙ୍କୁ ସୃଷ୍ଟି କରିଥିଲେ। ଯେଉଁ ନାଗା ସାଧୁମାନେ ନିଜେ ନାଗା ବେଶରେ ରହି ବୀରବେଶରେ ରହି ତପସ୍ୟା ବି କରୁଥିଲେ, ତେଣୁ ଦୁଇ ପ୍ରକାର ସମ୍ମିଶ୍ରଣ ଏଥିରେ ଦେଖାଯାଏ। ନାଗାମାନେ ଏକ ତପସ୍ୱୀ ବେଶ ଧାରଣ କରିଥାନ୍ତି ଏବଂ ପରଶୁରାମଙ୍କ ପରି ଅସ୍ତ୍ର ମଧ୍ୟ ଧାରଣ କରିଥାନ୍ତି। ତେଣୁ ଇଏ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଶ୍ରୀ ରାମାନନ୍ଦାଚାର୍ଯ୍ୟ ଶ୍ରୀକ୍ଷେତ୍ରକୁ ଯେତେବେଳେ ଆସିଲେ ସେ ନାଗାର ସୃଷ୍ଟି କରିଥିଲେ। ଆମର ପ୍ରତ୍ୟେକ ବର୍ଷ ଆମର ଯେମିତି ନାଗା ଯାଏ ବା ତେବେରେ ବି ଯାଆନ୍ତି, ସେ ଖାଲିରେ ତ ଯାଆନ୍ତିନି, ଖାଲିରେ ଯାଆନ୍ତି ତାହେଲେ କମସେ କମ ଗୋଟେ ଗୋଟେ ମୂର୍ତ୍ତି ସାଙ୍ଗରେ ଅତିକ ଆମର 50 ଜଣ 40 ଜଣ ହେଉଛି ସାଙ୍ଗରେ, ଯେମିତି ବି 100 ଜଣ ବି ସାଙ୍ଗରେ ରହନ୍ତି। ତା ଦେହରେ ବାଜା ଯେମିତି ବାଜା ହଉଥିଲା ଯେମିତି ବାଜା ବାଜେ। ବାଲି ସାହି, ହରଚଣ୍ଡୀ ସାହି, ଦୋଳ ମଣ୍ଡପ ସାହି, ବାସେଳି ସାହି ସମେତ ପଶ୍ଚିମ ଦ୍ୱାର, ମାଝଣା ଜାଗା, ନରେନ୍ଦ୍ର କୋଣ ଓ ପେଣ୍ଠକଟା ଆଦି ସ୍ଥାନରେ ଶାରଦୀୟ ଦୁର୍ଗାପୂଜା ଅବସରରେ ନାଗା ମୂର୍ତ୍ତି ପୂଜା କରାଯାଉଛି। ଏହାର ନିର୍ମାଣ ଶୈଳୀ ସ୍ୱତନ୍ତ୍ର ଅଟେ। ବିରାଟକାୟ ନାଗା ମୂର୍ତ୍ତିର ମୁଣ୍ଡରେ ହାଣ୍ଡିଆ ଥିବା ବେଳେ ବାମ ପାଦ ନିକଟରେ ବ୍ୟାଘ୍ର ରହିଛି। ନାଗା ମୂର୍ତ୍ତିର ପଛପଟେ ତାଟି ରହିଥିବା ବେଳେ ହାତରେ ଓଳମାଳ, ରୁଦ୍ରାକ୍ଷମାଳି, କାଠମାଳି, ବାଙ୍କ ଛୁରୀ ଓ ଢାଲ ରହିଥାଏ। ସେହିପରି ନାଗାଙ୍କ ମୋଟା ନିଶ ତାଢ଼ି କପାଳରେ ସିନ୍ଦୁର କଲି ଶୋଭା ପାଉଥାଏ। ଶ୍ରୀକ୍ଷେତ୍ର ବ୍ୟତୀତ ନାଗା ମୂର୍ତ୍ତି ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ଗବେଷକଙ୍କ ମତରେ ରାମାନୁଜଙ୍କ ସମୟରୁ ହିଁ ଶ୍ରୀକ୍ଷେତ୍ରରେ ନାଗା ଉପାସନା ପ୍ରଚଳିତ। ଏଇ ବର୍ଷ କରୋନା ସକାଶେ ଆଜ୍ଞା ସରକାରଙ୍କର ନିୟମ ଯେଉଁ ଥିଲା 4 ଫୁଟ ଭିତରେ ମୂର୍ତ୍ତି କରିବା ପାଇଁକା, ଆମେ ସେ ସରକାରଙ୍କ ନିୟମ ମାନିକି 4 ଫୁଟ ଭିତରେ ମୂର୍ତ୍ତି କରିଛୁ। ଆଉ ବହୁ ନିରମ୍ବର ହିସାବରେ କିଛି ଜାକଜକମ ନାହିଁ କି ନାଇଟ୍ ଫାଇଟ୍ କିଛି ନାହିଁ, ଖାଲି ବିଧି ରକ୍ଷା କରାଯିବା ପାଇଁକା ମୂର୍ତ୍ତି ହେଇଛି ଆଜ୍ଞା। ନାଗା ତ ଗୋଟେ ଭିନ୍ନ ଧରଣର, ନାଗା ତ କେଉଁଠି ଅଲ୍ ଓଡ଼ିଶାରେ କି ଅଲ୍ ଇଣ୍ଡିଆରେ ନାହିଁ, କିନ୍ତୁ ନାଗା ଆମର ଗୋଟେ ଯୋଦ୍ଧା ହିସାବରେ ଆମ ବାଲିସାହିର ହିଞ୍ଜଳ ଜାଗା ଆମ ସେତେବେଳେ ସବୁ ପହିଲମାନେ ଥାଆନ୍ତି। ନାଗା ବାବା ଆସିକିରି ଆମ ଜାଗାରେ ଏକ୍ସରସାଇଜ୍ କରନ୍ତି ପଞ୍ଜାବରୁ, ତାଙ୍କୁ ଦେଖିକିରି ଆମର 16 ହତିଆର ତାଙ୍କର ଅଛି, ତାଙ୍କୁ ଦେଖିକିରି ଗୋଟେ ଯୋଦ୍ଧା ଆମେ ମାଟିରେ ତିଆରି କରି ବସେଇଲୁ। ଚଳିତ ବର୍ଷ କରୋନା କଟକଣା ପାଇଁ ଛୋଟ ଆକାରର ନାଗା ମୂର୍ତ୍ତି ନିର୍ମାଣ କରାଯାଇଛି। 18 ଫୁଟ ବିଶିଷ୍ଟ ନାଗା ମୂର୍ତ୍ତି ବଦଳରେ ଚଳିତ ଥର ନାଗା ମୂର୍ତ୍ତିର ଉଚ୍ଚତା ମାତ୍ର 4 ଫୁଟ ରହିଛି। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।